ଜୟ ହିନ୍ଦ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କର ପ୍ରିୟ ଫ୍ରେଣ୍ଡ ସୁଜ୍ଞାନ ସାଗର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଆଜିର ଏହି ସୁଜ୍ଞାନ ସାଗର ରିଜିନାଲ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ହଁ ଫ୍ରେଣ୍ଡସ୍, ମୁଁ ସର୍ବପ୍ରଥମେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। I thank you so much for all of your support, for all of your love, and for all the feedback you leave on YouTube. ତ ଫ୍ରେଣ୍ଡସ୍, ମୁଁ ପୁନର୍ବାର ସ୍ୱାଗତ କରିବା ପାଇଁ ଚାହେଁ ଯେଉଁ ଭାଇ ଓ ଭଉଣୀମାନେ ମୋର ଏହି ସୁଜ୍ଞାନ ସାଗର ରିଜିଓନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏହି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ଜଣାଇ ଦେବା ପାଇଁ ଚାହେଁ କି ମୁଁ ଏହି ସୁଜ୍ଞାନ ସାଗର ରିଜିଓନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ଅଞ୍ଚଳର ବିଭିନ୍ନ ଇସ୍ୟୁ ଗୁଡ଼ିକୁ ରେଜ୍ କରେ ଏବଂ ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ। ବିଶେଷ କରି ଏହି ଅଞ୍ଚଳର ସମସ୍ତ ଗାଁ ଗୁଡ଼ିକ ମୁଁ ଭିଜିଟ୍ କରେ ଏବଂ ସେହି ଗ୍ରାମର ସମସ୍ୟା ଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରେ। ସେହି ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବୃତ୍ତି ଏବଂ ସମସ୍ତ ମୌଳିକ ସମସ୍ୟା ବିଶେଷ କରି ଜାଣିବାକୁ ଚେଷ୍ଟା କରେ ଏବଂ ସେହି ସମସ୍ୟା ଗୁଡ଼ିକ ମୁଁ ଆମର ସରକାରଙ୍କ ସାମ୍ନାରେ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସେହି ସମସ୍ୟା କିଭଳି ଭାବେ ସମାଧାନ ହୋଇପାରିବ, ସେଥି ନିମନ୍ତେ ମୁଁ ମୋର ଚେଷ୍ଟା ଜାରି ରଖେ। ତ ଆପଣମାନଙ୍କୁ ଯଦି ମୋର ଏହି ଇନିସିଏଟିଭ୍, ମୋର ଏହି ଲକ୍ଷ୍ୟ, ମୋର ଏହି ଉଦ୍ଦେଶ୍ୟ ଯଦି ପସନ୍ଦ ଲାଗୁଥିବ, ତାହେଲେ ଦୟାକରି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ମୋର ସମସ୍ତ ଭିଡ଼ିଓ ଅନ୍ତିମ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଏ ଭିଡ଼ିଓ ବନେଇବାର, ସମସ୍ତ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କ'ଣ। ହଁ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ଆଜିର ଟପିକକୁ। ଆଜିର ଟପିକ୍ ହେଲା ଆପଣଙ୍କର ଗ୍ରାମର ବିକାଶ, ଆପଣଙ୍କର ଅଞ୍ଚଳର ବିକାଶ ଆପଣଙ୍କ ହାତରେ ଏବଂ ଏହାର ସ୍ୱର ବନିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ। ହଁ ଫ୍ରେଣ୍ଡସ୍, ଯଦି ଆମେ ଚାହୁଁଛୁ ଆମର ଗାଁର ବିକାଶ ହେଉ, ଆମ ଅଞ୍ଚଳର ବିକାଶ ହେଉ, ତାହେଲେ ସେସବୁ ଆମ ହାତରେ ହିଁ ଅଛି। ଯେବେ ପର୍ଯ୍ୟନ୍ତ ଆମେ ଚାହିଁବାନି କି ଆମର ଏହି ଗ୍ରାମର ବିକାଶ ହେଉ, ଆମ ଅଞ୍ଚଳର ବିକାଶ ହେଉ, ସେ ପର୍ଯ୍ୟନ୍ତ କେବେ ବି ଆମ ଗାଁର ବିକାଶ ହେବନି କି ଆମ ଅଞ୍ଚଳର ବିକାଶ ହେବନି। କାରଣ ମୁଁ ବିଶ୍ୱାସ କରେ ଯେ ଯେବେ ଆମର ଗାଁର ବିକାଶ ହେବ, ଅଞ୍ଚଳର ବିକାଶ ହେବ, ତେବେ ହିଁ ଆମ ଦେଶର ବିକାଶ ହେବ। ମୁଁ ବିଶ୍ୱାସ କରେ ଆମ ଦେଶର ବିକାଶ, ଆମ ଦେଶର ଉନ୍ନତି ଗ୍ରାମରେ ହିଁ ଅଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରେ, ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରେ, ହାତ ଯୋଡ଼ି ଅନୁରୋଧ କରେ କି ଆପଣମାନେ ଯେକୌଣସି ବୃତ୍ତି କରୁଥାନ୍ତୁ ନା କାହିଁକି, ଆପଣମାନେ ଆପଣଙ୍କ ଜୀବନର କିଛି ମୂଲ୍ୟବାନ ସମୟ ଆପଣମାନଙ୍କ ଗାଁ ପାଇଁ ଦିଅନ୍ତୁ, ଆପଣମାନଙ୍କ ଅଞ୍ଚଳ ପାଇଁ ଦିଅନ୍ତୁ, ଆପଣମାନେ ଏହି ଦେଶ ପାଇଁ କାଢ଼ନ୍ତୁ ଏବଂ ଆପଣଙ୍କର ଗାଁର ବିକାଶ ପାଇଁ, ଆପଣମାନଙ୍କର ଅଞ୍ଚଳର ବିକାଶ ପାଇଁ ସେହି ସମୟକୁ ବିନିଯୋଗ କରନ୍ତୁ। ତ ଜାଣିପାରିବେ, କାରଣ ଆମ ଆପଣଙ୍କ ଅଞ୍ଚଳ ଆପଣଙ୍କୁ ଜନ୍ମ ଦେଇଛି। ସେଇ ମାଟି ମାଆରୁ ଆପଣମାନେ ଖାଦ୍ୟ ଶସ୍ୟ ଆପଣମାନେ ପାଇଲେ, ଖାଇବା ପାଇଁ ପାଇଛନ୍ତି ଏବଂ ସେଇଠୁ ଆପଣ ଶିକ୍ଷା ପାଇଛନ୍ତି ଏବଂ ଆପଣମାନେ ବର୍ତ୍ତମାନ ଇଞ୍ଜିନିୟର ହଉ, ଡକ୍ଟର ହଉ, ଟିଚର ହଉ, ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣମାନେ କରି ବର୍ତ୍ତମାନ କରିପାରୁଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ କରେ କି ସେହି ମାଟି ପାଇଁ, ସେଇ ମାଟି ମା ପାଇଁ କିଛି ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ନ୍ତୁ ଏବଂ ସେହି ମାଟି ମାର ସେବାରେ ସେହି ସମୟ ନିୟୋଜିତ କରନ୍ତୁ। ହଁ ଫ୍ରେଣ୍ଡ, ଆପଣମାନେ ସଦାସର୍ବଦା ଚେଷ୍ଟା କରନ୍ତୁ ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ହେବା ପାଇଁ, ପରିବର୍ତ୍ତନର କେନ୍ଦ୍ରସ୍ଥଳୀ ହେବା ପାଇଁ ଆପଣମାନେ ସଦାସର୍ବଦା ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗାଁରେ କେବଳ ଗୋଟେ ହିଁ ପିଲା, ଗୋଟେ ହିଁ ଲୋକ ଯଦି ଚାହିଁବ, ସେହି ଗାଁର, ସେହି ଅଞ୍ଚଳର ଉନ୍ନତି କରିଦେବ। ଆମ ଦେଶର ରାଷ୍ଟ୍ରପତି କେବଳ ଗୋଟେ, ଆମ ଦେଶର ପ୍ରଧାନମନ୍ତ୍ରୀ କେବଳ ଗୋଟେ, ଆମ ଦେଶର ଜାତୀୟ ପିତା ମଧ୍ୟ ଗୋଟେ। ଯେଭଳି ଭାବେ ଆପଣମାନଙ୍କର ଧର୍ମର, ବିଶେଷ କରି ସମସ୍ତ ଧର୍ମ, ଯେଉଁ ଧର୍ମ ସବୁ ବର୍ତ୍ତମାନ ସାରା ପୃଥିବୀରେ ଅଛି, ସେଇ ଧର୍ମ ହଉ, ହିନ୍ଦୁ ଧର୍ମରେ ଆମର ଭଗବାନ ଭଗବାନ ରାମଚନ୍ଦ୍ର ମଧ୍ୟ ଗୋଟେ, ଶ୍ରୀକୃଷ୍ଣ ମଧ୍ୟ ଗୋଟେ, ଯେଭଳି ଭାବେ ଭଗବାନ ମଧ୍ୟ ଗୋଟାଏ, ବୁଦ୍ଧ ମଧ୍ୟ ଗୋଟାଏ, ଯୀଶୁଖ୍ରୀଷ୍ଟ ମଧ୍ୟ ଗୋଟାଏ, ଆଲ୍ଲାହ ମଧ୍ୟ ଗୋଟାଏ, ସବୁ ସମସ୍ତେ ଗୋଟାଏ। ସେଭଳି ଭାବେ ମୁଁ ଆହ୍ୱାନ କରେ କି ଆପଣମାନଙ୍କ ଗାଁରେ ଜଣେ ବି ଲୋକ ଯଦି, ଜଣେ ବି ବ୍ୟକ୍ତି ଯଦି ଚାହୁଁଛି କି ସେ ନିଜର ଗାଁକୁ ସେବା କରିବା ପାଇଁ ଚାହୁଁଛି, ସେ ନିଜର ଗାଁକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ଉନ୍ନତି କରିବା ପାଇଁ ଚାହୁଁଛି, ତାହେଲେ ଏହା ସମ୍ଭବ। ତ କାହିଁକି ନା ଆପଣ ସେହି ପରିବର୍ତ୍ତନ ସ୍ୱର ନ ବନନ୍ତୁ? କାହିଁକି ନା ଆପଣ ସେ ଦାୟିତ୍ୱ ଉଠାନ୍ତୁ? କାହିଁକି ନା ଆପଣ ସେହି ଦାୟିତ୍ୱ ନ ଉଠେଇବେ? ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରେ ଫ୍ରେଣ୍ଡସ୍ କି ସମୟ ବହୁତ ସ୍ୱଳ୍ପ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ବହୁତ କିଛି କରିବାକୁ ପଡ଼ିବ ଏବଂ ସେହି ବହୁତ କିଛି କର୍ମରୁ ଆମକୁ ଆମର ମାଟି ପାଇଁ, ଆମ ମାଟି ମା ପାଇଁ, ଆମ ଦେଶ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ, ଆମର ଗ୍ରାମର ବିକାଶ ପାଇଁ କିଛି ସମୟ କାଢ଼ି ଏହି ଆମର ଗାଁର ବିକାଶ ପାଇଁ ଏବଂ ଅଞ୍ଚଳ ବିକାଶ ପାଇଁ କାର୍ଯ୍ୟରେ ନିୟୋଜିତ କରି ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣମାନଙ୍କର ଗାଁର ବିକାଶ ହେଉ, ଉନ୍ନତି ହେଉ ଏବଂ ଏକ ଆଧୁନିକ ଉନ୍ନତ, ଯେଉଁ ଗାଁରେ କି ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ହେଇ ସମସ୍ତ ମୌଳିକ ସୁବିଧା ଗୁଡ଼ିକ ମିଳିପାରୁଥିବ, ସେମିତି ଯଦି ଗାଁ ଚାହୁଁଛନ୍ତି, ତ ଆପଣଙ୍କ ଉପରେ ହିଁ ଏହା ଡିପେଣ୍ଡ, ଆପଣଙ୍କ ଉପରେ ହିଁ ଏହା ଡିପେଣ୍ଡ କରେ। ତ ଆପଣମାନଙ୍କୁ ମୁଁ ଆହ୍ୱାନ କରେ ଫ୍ରେଣ୍ଡସ୍, ଆପଣମାନେ ନିଜେ ହିଁ ସେହି ପରିବର୍ତ୍ତନର ସ୍ୱର ବନନ୍ତୁ ଏବଂ ସେହି ପରିବର୍ତ୍ତନର କେନ୍ଦ୍ରସ୍ଥଳୀ ବନନ୍ତୁ ଏବଂ ସେହି ପରିବର୍ତ୍ତନ ଆପଣମାନଙ୍କ ଠାରୁ ହିଁ ଆରମ୍ଭ ହେଉ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖି ଏ ଭିଡ଼ିଓ କମ୍ପ୍ଲିଟଲି ଦେଖିଲେ ଏବଂ ମୋର ଉଦ୍ଦେଶ୍ୟ ଜାଣିବା ପାଇଁ ଚେଷ୍ଟା କଲେ। ତ ମୋର ଏହି ଇନିସିଏଟିଭ୍ ଯଦି ପସନ୍ଦ ଲାଗୁଛି, ତ ମୁଁ ଆପଣମାନଙ୍କୁ ପୁଣି ଏକ ମୋର ଲକ୍ଷ୍ୟ କହିଦେବା ପାଇଁ ଚାହେଁ କି ଆପଣମାନେ ଯଦି ମୋ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, କାରଣ ମୁଁ ବର୍ତ୍ତମାନ ଏକଲା ଅଛି, ମୁଁ ଏହାକୁ ମାସ୍ ମୁଭମେଣ୍ଟରେ କନଭର୍ଟ କରିବା ପାଇଁ ଚାହୁଁଛି। ଯେଉଁମାନେ ମୋ ଭଳି ପିଲାମାନେ ଅଛନ୍ତି, ମୋ ଭଳି ବ୍ୟକ୍ତିମାନେ ଯେକୌଣସି ଦେଶର ଯେକୌଣସି କୋଣରେ ବି ଅଛନ୍ତି, ସେମାନେ ମୋ ସହିତ ଜଡ଼ିତ ହୁଅନ୍ତୁ। ମୁଁ ଏ ଭିଡ଼ିଓ ବର୍ତ୍ତମାନ ଓଡ଼ିଆରେ, ଓଡ଼ିଆ ଭାଷାରେ ମୁଁ ରିଲିଜ୍ କରିବି। ଆଉ କିଛି ଦିନ ପରେ ଇଂରାଜୀ ଭାଷାରେ ମଧ୍ୟ ରିଲିଜ୍ କରିବା ପାଇଁ ମୁଁ ଚେଷ୍ଟା କରିବି, କାରଣ ଆମର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଆମ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେମାନଙ୍କୁ ମଧ୍ୟ ମୋର ମେସେଜ୍ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଆମ ଦେଶର ଯେକୌଣସି ଅଞ୍ଚଳରେ ବି ଥାଆନ୍ତୁ ନା କାହିଁକି, ଯଦି ମୋ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଏବଂ ଏହି ମୁଭମେଣ୍ଟ, ମାସ୍ ମୁଭମେଣ୍ଟରେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ଆମ ଗାଁର ବିକାଶ କରିବା ଏବଂ ଅଞ୍ଚଳର ବିକାଶ କରିବା ଏବଂ ଆମର ଦେଶର ବିକାଶ କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସର୍କଲରେ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ମୁଁ ଟପିକ୍କୁ ଦୋହରାଇବା ପାଇଁ ଚାହେଁ କି ଆପଣଙ୍କ ଗ୍ରାମର ଏବଂ ଅଞ୍ଚଳର ବିକାଶ ଏବଂ ପରିବର୍ତ୍ତନ ଆପଣଙ୍କ ହାତରେ ଏବଂ ଆପଣ ହିଁ ବନନ୍ତୁ ସେହି ପରିବର୍ତ୍ତନର ସ୍ୱର। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।